ଚାତକର ତୃଷ୍ଣା ନେଇ ଭକତ ରହିଛି ଚାହିଁ, ଦିବରସ ହେଲା ତୁମ ଘୋଷଯାତ୍ରା ଦେଖି ନାହିଁ। ହେଲେ ତୁମେ ଦୁଇ ଭାଇ ଭଉଣୀକୁ ସଙ୍ଗେ ନେଇ ରଥ ଚଢ଼ି ଗଲ ଧାଇଁ, ମାଉସୀ ମା ଘରକୁ ପୋଡ଼ପିଠା ଖଣ୍ଡେ ପାଇଁ। ଭକତଙ୍କ କଥା ତୁମେ ଥରେ ବି ଭାବିଲ ନାହିଁ? କରୋନା ମହାମାରୀର ମହାତାଣ୍ଡବର ପାଇଁ ତୁମ ବଡ଼ ଦାଣ୍ଡ ହେଲା ନିଷିଦ୍ଧ ଭକତ ପାଇଁ। ବଡ଼ ଦାଣ୍ଡେ ତିନି ରଥ ତ ଗଡ଼ିଲା, ଭକତ ଦର୍ଶନ ହୋଇଲା ମନା। ଭକତଙ୍କ ମନ ଗୁମୁରି କାନ୍ଦିଲା, ରଥରେ ନ ଦେଖି କାଳିଆ ସୁନା। ଭକତ ବତ୍ସଳ ହରି, ଏତେ ଦିନ ପରେ ଶୁଣିଲ ଭକ୍ତଙ୍କ ଆର୍ତ୍ତ ଗୁହାରି। ତୁମରି ଆଦେଶେ ପଛଘୁଞ୍ଚା ଦେଲା ସେ ମହାମାରୀ। କରୋନାକୁ କଲ ବଶ, ପ୍ରତୀକ୍ଷା ହୋଇଲା ଶେଷ। ସାଜିଲାଣି ନନ୍ଦିଘୋଷ, ଆସ ଭାବ ଗ୍ରାହୀ ଆସ। ରଥେ ବାମନ ଦର୍ଶନେ ପୁନର୍ଜନ୍ମ ହେଉ ନାଶ। ପ୍ରତିବର୍ଷ ଗୁଣ୍ଡିଚାରେ ଆସୁଥାଅ ମହାବାହୁ, ଅଧା ଚାନ୍ଦ ଅଧରରେ ମନଲୋଭା ହସ ଥାଉ। ଚକାଚକା ଆଖି ଦୁଇ ଜଗତକୁ ଚାହିଁଥାଉ, ମଣିମାହେ ଭକତଙ୍କ ଗୁହାରି ଶୁଣିବା ହେଉ। ମଣିମାହେ ଭକତଙ୍କ ଗୁହାରି ଶୁଣିବା ହେଉ। ଜୟ ଜଗନ୍ନାଥ।